ରାମ ଓ ରାବଣ ଯୁଦ୍ଧ ସମାପ୍ତ ପରେ ପୁଣି ଥରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କିଛି ମାଗିବା ପାଇଁ କହିଲେ। ଏହିଥର ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ ଆପଣ ଯେଉଁ ଶରୀରକୁ ମୋର ସ୍ପର୍ଶ କରିଛନ୍ତି ଓ ଆଲିଙ୍ଗନ କରିଛନ୍ତି, ମୁଁ ଚାହେଁ ସେହି ଶରୀର ମୋ ପାଖରେ ସର୍ବଦା ରହିଥାଉ। ଏହିପରି ହନୁମାନଙ୍କୁ ପୁଣି ଥରେ ଚିରଞ୍ଜୀବୀ ହେବାର ବରଦାନ ମିଳିଯାଏ। ତାପରେ ହନୁମାନଙ୍କୁ ପ୍ରଭୁ ଆଲିଙ୍ଗନ କରି କହିଲେ, ହନୁମାନ ନାଗମାନଙ୍କର ରାଜା ଅନନ୍ତ ଶେଷ, ଯିଏକି କେବଳ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କ ଗୁଣଗାନ କରେ, ସେ ମଧ୍ୟ ତାର ସହସ୍ର ମୁଖରେ ତୁମର ଯଶ ଓ ଗୁଣ ଗାନ କରିବ। ଏହି ପ୍ରସଙ୍ଗକୁ ବର୍ଣ୍ଣନା କରି ତୁଳସୀଦାସଜୀ ଲେଖିଲେ, सहस्र बदन तुम्हारे जस गावे, अस कही श्रीपति कंठ लगावे। कारण हनुमान जी सहस्र मुखरे प्रशंसनीय अटंती। जय श्री राम।